ଖଇରା ବ୍ଲକ ଗଡ଼ସଙ୍ଗ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ମତ୍ସ୍ୟଚାଷ ସମ୍ପର୍କିତ ଦୁଇଦିନିଆ କର୍ମଶାଳା ଶନିବାର ଦିନ ଉଦ୍ଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ କଟକ ଓ କୃଷି ଏବଂ ମତ୍ସ୍ୟଚାଷ ଉପରେ ଗବେଷଣାରତ ସଂଗଠନ ୱାର୍ଲଡଫିସ୍ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କର୍ମଶାଳାକୁ ସ୍ଥାନୀୟ ସରପଞ୍ଚ ସସ୍ମିତା ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସରକାରୀ ମତ୍ସ୍ୟ ଅଧିକାରୀ ନିବେଦିତା ପାଲିତ, ପ୍ରକଳ୍ପ ପରିଚାଳକ ଡକ୍ଟର ବୈଷ୍ଣବ ଚରଣ ରଥ, ଯୋଗାଯୋଗ ପରିଚାଳକ ସତୀଶ ରଞ୍ଜନ ଦାସ ପ୍ରମୁଖ 60 ଜଣ ହିତାଧିକାରୀଙ୍କୁ କାର୍ପ ମହୁରାଳିର ମିଶ୍ରିତ ଚାଷ ପ୍ରଣାଳୀ ଉପରେ ତାଲିମ ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳର ପରିବାରଗୁଡ଼ିକ ଏଭଳି ପ୍ରଣାଳୀରେ ଚାଷ କରି ଲାଭବାନ ହେବା ସହ ପୃଷ୍ଟିହୀନତା ଭଳି ସମସ୍ୟା ଦୂର ହେବ ବୋଲି ପ୍ରକାଶ କରିଛନ୍ତି।